जय जगन्नाथ। आपण मानकर प्रिय कार्यक्रम शंख क्षेत्र परिक्रमार आसर को मो शरणारविंद आपण मानक स्वागत करुचे। शंख क्षेत्र परिक्रमार परिक्रमण करू करू आम गोटे पर गोटे तीर्थ बुलीचु एवं प्रति तीर्थ को आपण को बुले नहींचु आपण मानक जानवाक देचु प्रति तीर्थ पछरे थिबा ऐतिहासिक दिगटी आपण को जानवाक देचु तीर्थ सहित महाप्रभु श्री जगन्नाथ संपर्क एवं तीर्थ से पालित होता पर्वपर्वाणी इत्यादि विषय ये सबू जनईबार एकमात्र उद्देश्य आम शंख क्षेत्र को आम जानवा आम बुझा आम शंख क्षेत्र महिमारे आम मैने हजिबा आउ मजिबा। तबे आज शंख क्षेत्र यात्रा क्रम आम पहुँचीचु मरीचिका देवी पाखे पूरी अंचलवासी श्रद्धारे माँ मरचिकी बोली कहते गुंडीचा मंदिर श्रीमंदिर को जीवा बेले श्रीमंदिर 400 मीटर पूर्वर मरीचिकोट छक रास्तार बाम पार्श्वर पड़े माँ मरीचिका मंदिर। तेब किए माँ मरीचिका ये सबू विषय आलोचना करने को आम गहन दुईज प्राज्ञ विद्वान आउ तत्वार्थी नेवलदास मठर महंत तथा रामचरित मानस और भागवतर जगन्नाथ संस्कृतिर बरेण्य उद्गाता महंत डॉक्टर रामचरण दास महोदय एवं आहुरी अच्छा विशिष्ट प्राज्ञ तमाम जीवन जगन्नाथ संस्कृति को नहीं गवेषणा करनन्य साधक श्रीजुक्त दयानिधि त्रिपाठी महोदय उभयं को यह कार्यक्रम को स्वागत। प्रथमे आसबू डॉक्टर रामचरण दास निकट को आ जानवाक चाहबू किए माँ मरीचिका केमी मंदिर आंक स्वरूप कौन इत्यादि इत्यादि। महाप्रभु जगन्नाथ हूँ सर्वशक्तिमान तेणु शक्तिमान पाखे शक्तिर आवश्यकता अच्छी तेणु श्रीक्षेत्र शंख क्षेत्र में आठटी शक्तिपीठ शक्ति अष्टकीला अष्टशक्ति क्या शास्त्री कहुई मंगला बटमूलेतु ना भी खोली दिया शास्त्री कहुई मंगला बटमूलेतु पश्चिमे विमला तथा किए कौप दिगरे अच्छा शंखस्या पूर्वभागी तु संस्थिता सर्वमंगला अर्धासनी तथा लंबा कुबेर दिशे संस्थिता कालरात्रि दक्षिणस्या पूर्वस्या तु मरीचिका तेणु मरीचिका दक्षिण भाग में विद्यमान अच्छा ये श्री जगन्नाथ मंदिर से ही बड़ दाण्ड अन्य देवी माने तो सब किए को गली किए को सही अच्छा किंतु मरीचिका महाप्रभुंकर बड़ दाण्ड विद्यमान एवं खूब कम महाप्रभुंकर सिंह द्वार मात्र 300 रु 400 मीटर दूर से माँ मरीचिका मंदिर विद्यमान एवं आपण जदि सिंह द्वार गुंडीचा आड़ जी तेल दक्षिण पटे से मंदिर पड़ो एवं ये मंदिर बहुत बड़ मंदिर बहुत सुंदर मंदिर कमनीय मंदिर ए मंदिर तैयारी बहुत सुंदर सुच्च मंदिर टे एवं ये मंदिर रे आपड़ जो भितर प्रवेश करेंगे से तो देखिए चारि गोटी पार्श्व देवता अच्छा एपटे गंगा जमुना अच्छा तांगे व्याघ्रमुखी और सिंहमुखी दी जन आगे संयुक्त चारिज पार्श्व मूर्ति अच्छा एवं ये जो मरीचिका या को से जगार नाम भी सीट दिखाई माँ का नाम मरीचि कोट ये कोट शब्दर अर्थ हूँ गजपति महाराज श्रीनगरटा लगी अच्छा तेणु गजपति महाराज श्रीनगर लगी बोध हुए सीटी बोधे कोर्ट प्रतिष्ठा होता मानने गजपति विचार विचारा से जगटे होता जीत कोर्ट नाम प्रसिद्ध अच्छे तेणु मरीचि प्लस कोट इज इक्वल टू मरीचि कोट छक यही छक पर आउ कौटी किसी रही आप जगन्नाथ पाखे सीधा पहुँचीगले तेणु यहाँ माँ को बहुत जशकृति अच्छे विशेष देवी स्वरूप कौन माँ को स्वरूप अष्टभुजा एवं सी सभासन पर बस हाथ से आप शंख चक्र गदा पाइबा सांगे सांगे आउ अंकुश देखिए बास देखिए बरद मुद्रा ये विभिन्न प्रकार माँ अष्टभुजा हो विद्यमान अच्छा बरद मुद्रा अच्छा श्रीमंदिर सहित माँ मरीचिका कौन संपर्क रही है श्रीजुक्त दयानिधि त्रिपाठी महोदय श्रीमंदिर सहित प्रत्येक देवादेवी संपर्क रही कि माँ मरीचिका संपर्क जमी बाबज महाराज कहते जे ये रजाकर कोर्ट एटी थी आज्ञा हूँ तो रजा कोर्ट था न था कि ये राजपूजित रजा नर भितर जो अच्छा कनक दुर्गा मरीचिका चर्चिका ये राजपूजित ये तीन देवी राजपूजित राजपूजित हाँ ये राजा द्वारा प्रस्तुत आउ अच्छी सुना कथा अच्छी इतिहास जी प्राची नदी कूल ये आविर्भूत होते मरीचिका मरीचिका या सेठ आठी प्रतिष्ठा करते रजा कौ अमल काल निरूपण करना तथापि बहुत पुरातन मंदिर भव्य मंदिर एवं
ଏଠି ଗୋଟିଏ ରହୁଛି କ'ଣ, ପ୍ରତ୍ୟେକ ସମୟରେ ଜଗନ୍ନାଥ ଯେତେବେଳେ ବାହାରକୁ ଆସନ୍ତି, ତାଙ୍କର ଚଳନ୍ତି ପ୍ରତିମା ଯେତେବେଳେ ବାହାରକୁ ଆସନ୍ତି, ସେତେବେଳେ ପ୍ରତ୍ୟେକ ସମୟରେ ମର୍ଚିକାଙ୍କ ପାଖରେ ପନ୍ତି ଭୋଗ ଲାଗେ। ଏବଂ ଆଉ କିଛିଟା ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବି ଅଛି, କିନ୍ତୁ ପ୍ରତ୍ୟେକ ସମୟରେ ପନ୍ତି ଭୋଗଟି ତାଙ୍କ ପାଖରେ ଲାଗେ। ମୁଖ୍ୟତଃ ଚନ୍ଦନଜାତ, ବଳଭଦ୍ର ଜନ୍ମ, ଜନ୍ମାଷ୍ଟମୀ, ବିଜୟା ଦଶମୀ, ହେରାପଞ୍ଚମୀ, ଶିବରାତ୍ରରେ ଏଠି ପନ୍ତିଭୋଗ ନିଶ୍ଚିତ ଭାବରେ ହେବ। ଆଉ ଜନ୍ମାଷ୍ଟମୀରେ ଆଉ ଗୋଟିଏ ଜିନିଷ ସେଠି ହୁଏ, ଯେହେତୁ ସୁଆର ସେବକଙ୍କର ଇଏ ହେଲେ ମୂଳ ଦେବୀ, ଆରାଧ୍ୟା ଦେବୀ, ଆରାଧ୍ୟା ଦେବୀ, ସୁଆର ସେବକମାନଙ୍କ ଭିତରେ ଗୋଟେ ମଲ୍ଲ ଯୁଦ୍ଧ ହୁଏ ସେଠି। ଆଚ୍ଛା, ସେଇଟା ଜନ୍ମାଷ୍ଟମୀ ଦିନ ଗୋଟେ ବିଶେଷ ଉତ୍ସବ କରିକିରି ସେମାନେ ଦେବୀଙ୍କ ଆଗରେ ମଲ୍ଲ କରନ୍ତି, ଦେବୀଙ୍କ ଆଗରେ ନିଜ ଶକ୍ତି ପ୍ରଦର୍ଶନ, ଶକ୍ତି ପ୍ରଦର୍ଶନ। ଏଥିରୁ ଜଣାଯାଉଛି ଯେ ରଜାଙ୍କର କୋର୍ଟ ହଉ ବା ଦୁର୍ଗ ହଉ, ମର୍ଚିକୋଟ କୋଟ ଅର୍ଥ କୋର୍ଟ ବି ଆମେ କହିପାରିବା, ଦୁର୍ଗ ବି କହିପାରିବା, ତେଣୁ ଇଏ ଗୋଟେ ଦୁର୍ଗ। କାହିଁକି ଆପଣ ଶ୍ରୀକ୍ଷେତ୍ରର ପୁରାତନ ଶ୍ରୀକ୍ଷେତ୍ରର ଅବସ୍ଥିତି ଦେଖିଲେ ଆପଣମାନେ, ପ୍ରାଚୀନ କୋଟ ଶବ୍ଦର ଅର୍ଥ ମଧ୍ୟ ଅଗଣା ବୋଲି ଅଗଣା ଅନେକ ସାହିତ୍ୟିକ ଏବଂ ଯେଉଁମାନେ ଶବ୍ଦକୁ ନେଇ ଗବେଷଣା କରନ୍ତି ସେମାନେ ଉପସ୍ଥାପନ କରିଛନ୍ତି। ଇଏ ବି ଗୋଟାଏ ଅଛି, ତିନିଟି ନଦୀ ଥିଲା, ତିନିଟି ନଦୀ ଥିଲା, ସାଗର ବେଷ୍ଟିତ ହେଇଥିଲା, ଗୋଟେ ଦ୍ୱୀପଟେ ଥିଲା, ତେଣୁ ତା ଭିତରେ ରଜାଙ୍କର ଏଇ ଜାଗାଟି ଉପଯୁକ୍ତ ଥିଲା ଗଡ଼ ସ୍ଥାପନ କରିବା ପାଇଁ। ତେଣୁ ସେଠି ମର୍ଚିକୋଟ କରିକି ସେଠି ସେ ଦେବୀଙ୍କୁ ସ୍ଥାପନ କଲେ, ଗୋଟିଏ ଗଡ଼ ସ୍ଥାପନ ହେଲା ମାତ୍ରେ ଦେବୀ ନିଶ୍ଚୟ ରହିବେ, ଆଗ ରହିବେ। ତେଣୁ ମର୍ଚିକୋଟ ସେଠି ରଜାଙ୍କ ପୂଜିତ, ଚର୍ଚିକା ଯେମିତି, କନକ ଦୁର୍ଗା ଯେମିତି, କନକ ଦ୍ୱାର ରାଜ ନର ଭିତରେ ଅଛନ୍ତି, ଇଏ ବାହାରେ ଅଛନ୍ତି। ୟାଙ୍କ ସହିତ ଜଗନ୍ନାଥଙ୍କର ପ୍ରତ୍ୟେକ ବାହାରକୁ ଯେତେବେଳେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଆସନ୍ତି, ସବୁବେଳେ ଏଠି ମରିଚିକାଙ୍କ ପାଖରେ ପନ୍ତିଭୋଗ ଲାଗେ। ତେବେ ଦର୍ଶକ ବନ୍ଧୁ, ମରିଚିକାଙ୍କ ବିଷୟରେ ଏତେ ସବୁ କଥା ଜାଣିସାରିବା ପରେ ଆପଣମାନଙ୍କ ଭିତରେ ନିଶ୍ଚୟ ଉତ୍କଣ୍ଠା ବଢ଼ିବଣି, ଏ ମରିଚିକା ମନ୍ଦିର ଦେଖିବାକୁ କେମିତିକା, ଭିତରେ କେମିତି ଦିଶନ୍ତି ମା ଯୋଗମାୟା, କେମିତି ଏ ମାଙ୍କର ସ୍ୱରୂପ, କେମିତି ଏ ମାଙ୍କର ପାର୍ଶ୍ୱ ଦେବାଦେବୀ। ଆଉ ଡେରି କରିବାନି, ଆସନ୍ତୁ ଯିବା ମା ମରିଚିକାଙ୍କ ମନ୍ଦିର। ମୁକ୍ତେଶ୍ୱର ମହାଦେବ ସଙ୍କଟମୋଚନ ହନୁମାନ ଉପାସିତ ହେଉଛନ୍ତି। ସବୁଠୁ ବଡ଼ କଥା, ମା ହେଉଛନ୍ତି ପରମ ବୈଷ୍ଣବୀ, ଏହାର ପ୍ରମାଣ ଅଷ୍ଟଭୁଜାରେ ମା ଧାରଣ କରିଛନ୍ତି ଶଙ୍ଖଚକ୍ର, ଗଦା, ପଦ୍ମ, ତ୍ରିଶୂଳ, ଅଙ୍କୁଶ, ଅଭୟ ଏବଂ ଜପମାଳା। ମା ହେଉଛନ୍ତି ସଭାରୁଢ଼ା ବା ସଭାସିନୀ। ପ୍ରତ୍ୟେକ ମହାପ୍ରଭୁଙ୍କର ଯାତ୍ରା ଯେତେବେଳେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ, ସୋ ଦେହରେ ମହାପ୍ରଭୁ ଯେତେବେଳେ ଆସିଥାନ୍ତି ଏବଂ ଚଳନ୍ତି ବିଗ୍ରହ ବା ଚଳନ୍ତି ପ୍ରତିମା ଯେତେବେଳେ ବାର ମାସରେ ତେର ପର୍ବରେ ବାହାରିଥାନ୍ତି, ପ୍ରଥମେ ମାଆଙ୍କର ଏଇ ମନ୍ଦିରରେ ଛଅଟା ସମୟରେ ମନ୍ଦିର ଖୋଲାଯାଏ,
ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ମଙ୍ଗଳ ଅର୍ପଣ ଶୋଇଲେ ଆମର ମୈଲମ ହୁଏ, ଯାହା ବେଶ ଓଲାଗି କୁହାଯାଏ। ବେଶ ଓଲାଗି ପରେ ମାଆଙ୍କର ସ୍ନାନ, ସ୍ନାନ ପରେ ବଡ଼ ଆଳତୀ ବା ସର୍ବାଙ୍ଗ ଆଳତୀ ଶୀତଳ ଭୋଗ ଲାଗେ। କିଛି ସମୟ ପରେ ମଧ୍ୟାହ୍ନ ପନ୍ତି ଲାଗେ ସଙ୍କୁଡ଼ି ଭୋଗ। ସଙ୍କୁଡ଼ି ଭୋଗରେ ପରମବୈଷ୍ଣମୀ ମାଆ ଯେହେତୁ ପରମବୈଷ୍ଣମୀ, ସଙ୍କୁଡ଼ି ଭୋଗରେ ଏକଦମ ସାଧା ହୁଏ, ବିନା ପିଆଜ ଶୁଣ। ଯଥା ଆମେ ଖେଚେଡ଼ି, ଡାଲମା, ଶାଗ, ବେସର, ଖଟା, ଭଜା ଏସବୁ ହୁଏ। କ୍ଷୀରି ମଧ୍ୟ ତା ସାଙ୍ଗରେ ବେଳେବେଳେ ହୁଏ। ଏହାପରେ ମା ଭୋଗ ପରେ ପହଡ଼ ଯାଆନ୍ତି। ମଧ୍ୟାହ୍ନ ପହଡ଼ ପରେ ସନ୍ଧ୍ୟା 5:30-5:30 ମଧ୍ୟରେ ଦ୍ୱାର ଖୋଲାଯାଏ। ସନ୍ଧ୍ୟା ଆଳତୀ ବଢ଼େ ଏବଂ ରାତିରେ ଅମୃତମଣ ହିଁ ହୁଏ। କ୍ଷୀର, ଛେନା, ସର, ରାବଡ଼ି ଯାହା ହେଲା ଅମୃତମଣ ହୋଇ ସୀମା ପ୍ରସାଦ ସମର୍ପଣ ହୋଇ ମା ପହଡ଼ ଯାଆନ୍ତି। ଏଇଟା ହେଲା ଦୈନନ୍ଦିନ ମା। ଦେଖିଲେ ମା ମରିଚିକାଙ୍କର ମନ୍ଦିର, ଦେଖିଲେ ତାଙ୍କର ପାର୍ଶ୍ୱ ଦେବାଦେବୀଙ୍କୁ, ନବଗ୍ରହ ପାଟକଙ୍କୁ, ଗଙ୍ଗା, ଯମୁନା, ବ୍ୟାଘ୍ରମୁଖୀ, ସିଂହମୁଖୀ, ଯାହାଙ୍କୁ ପରୋକ୍ଷରେ ଛାୟା ଆଉ ମାୟା ବୋଲି ମଧ୍ୟ କୁହାଯାଏ। ଏସବୁକୁ ଦର୍ଶନ କଲାବେଳେ ଆପଣ ଦୁଇଟି ଅଲଗା ମନ୍ଦିର ଦେଖିଲେ, ଗୋଟିଏ ଶିବ ମନ୍ଦିର ଯାହାଙ୍କୁ ମୁକ୍ତେଶ୍ୱର ମହାଦେବ ବୋଲି କୁହାଯାଏ, ଏବଂ ପୁରୀବାସୀ ଯାହାଙ୍କୁ ବାନାମ୍ବର ବୋଲି କୁହନ୍ତି। ତାଙ୍କ ସହିତ ହନୁମାନଙ୍କର ମନ୍ଦିର ରହିଛି ଏବଂ ମନ୍ଦିର ଭିତରେ ରହିଛି ଗୋଟିଏ ସର୍ବପ୍ରାଚୀନ କୂପ, କୁହାଯାଏ ଛାଉଣୀ ମଠର କାଳ ଯେଉଁ ସମୟ ସେହି ସମୟରେ ହିଁ ଏ କୂପର ନିର୍ମାଣ କାଳ ହୋଇଛି। ତେବେ ସେ ଯାହା ହଉ, ଏବେ ଆମ ଗହଣରେ ଆମ ଅତିଥିବୃନ୍ଦ, ଆମେ ଫେରିବା ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଏଠି ବିଶେଷ ଭାବରେ ଆପଣମାନେ ଦେଖିବେ ମାନେ ଯଦ୍ୟପି ମରିଚିକାଙ୍କର ସ୍ୱରୂପ ଆମେ ଦେଖୁଛନ୍ତି ଅଷ୍ଟଭୁଜା ହିସାବରେ, ସେ ନାରାୟଣ ସ୍ୱରୂପରେ ଅଛନ୍ତି, ନାରାୟଣୀ ସ୍ୱରୂପରେ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଷୋଡ଼ପୂଜାରେ ଯେତେବେଳେ ଆପଣଙ୍କର ଆଶ୍ୱିନ୍ୟ ମାସରେ ପୂଜା ହୁଏ, ସେଠି ମାଆଙ୍କ ପାଇଁ ଯଦି ବି ଭୋଗ ଲାଗେ ନାହିଁ, କିନ୍ତୁ ସେଠି ଆମିଷ ଯାଏ ଯାଏ ପ୍ରତ୍ୟେକ ଶୁକ୍ଳ ଚୈତ୍ର ମାସର ମଙ୍ଗଳବାର ପଡ଼ିଲେ, 4 ମଙ୍ଗଳବାର କିମ୍ବା 3 ପଡ଼ିଲା, ସେଥିରେ ମାଆଙ୍କ ପାଖରେ ଆମିଷ ଭୋଗ ଯେ ମାଆଙ୍କ ଭୋଗ ହୁଏ କି ନାହିଁ, କିନ୍ତୁ ତାଙ୍କ ଛାୟା ମାୟା ଅଛନ୍ତି ତାଙ୍କ ପାଖରେ ଭୋଗ ହୁଏ। ଏବଂ ବିଶେଷ ଭାବରେ ବର୍ଷକରେ ସପ୍ତମୀ, ଅଷ୍ଟମୀ, ନବମୀ ଆଶ୍ୱିନ୍ୟ ମାସର ଯେଉଁ ପୂଜା, ଏ ପୂଜାରେ ମଧ୍ୟ ଆମିଷ ଭୋଗ ଅର୍ପଣ କରାଯାଏ। ଏ ଗୋଟେ ତାଙ୍କ ସିଦ୍ଧ ବିଶିଷ୍ଟ ପରମ୍ପରା, ଏ ପରମ୍ପରା ସେଠି ଚାଲୁଛି। ଏବଂ ସୁଆରମାନଙ୍କର ସେ ଗୃହଦେବୀ, ତେଣୁ ପ୍ରତ୍ୟେକ ସୁଆରମାନେ ତାଙ୍କୁ ବିଭିନ୍ନ ପ୍ରକାର ଭୋଗ ଆଣିକି ମଧ୍ୟ ସମର୍ପିତ ଅର୍ପଣ କରନ୍ତି, ଶ୍ରୀମନ୍ଦିରରୁ ଭୋଗ ଆଣନ୍ତି। ଏବଂ କୋଠ ଭୋଗ ମାନେ ଏମିତି ବାହାର ଭୋଗ ନୁହଁ, କୋଠ ଭୋଗ ଆସିବ ମାଆଙ୍କୁ ସମର୍ପିତ, କାରଣ ସୁଆରମାନେ ହିଁ ଭୋଗ ତିଆରି କଲା ବାଲା। ତେଣୁ ସେ ଏମିତି ଭୋଗ କରିଥାନ୍ତି ମାଆଙ୍କୁ ମନେଇଲା ଭଳିଆ ଭୋଗ, ଯେଉଁ ଭୋଗ କୋଠ ଭୋଗଟା ଆଣିକିରି ମାଆଙ୍କୁ ସମର୍ପିତ। ତେଣୁ ମାଆଙ୍କ ସହିତ ଜଗନ୍ନାଥଙ୍କର ବହୁ ସମ୍ପର୍କ ଅଛି। ତେଣୁ ଆପଣମାନଙ୍କ ଆଗରେ କହୁଥିଲେ ମଧ୍ୟ ବନ୍ଧୁ, ଯେ ଶ୍ରୀ ତ୍ରିପାଠୀ ମହୋଦୟ, ଯେ ଆପଣମାନେ ଦେଖିବେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଆସନ୍ତି ଏବଂ ତାଙ୍କର ଯେତେ ପ୍ରତିମୂର୍ତ୍ତି ଆସିଛନ୍ତି, ରାମ ଆସିଛନ୍ତି, କୃଷ୍ଣ ଆସୁଛନ୍ତି, ଯେତେବେଳେ ଯେଉଁ ଅବତାରରେ ଖୁଆଇବାକୁ ମା ବସିଛି, ଯେମିତି ଅର୍ଦ୍ଧାସନୀ ପିଠା ଖୁଆଏ, ଇଏ ମଧ୍ୟ କିଛି ନ ଖୁଆଇକିରି କେବେ ଛାଡ଼ନ୍ତି ନାହିଁ ମାତା ସୁଧର୍ମ ପାଳନ। ହଁ, ପ୍ରତ୍ୟେକ ଗମନରେ ଆଗମ ଯିବା ଆସିବା ବେଳରେ ପ୍ରଭୁ ସେଠି ପନ୍ତି ଖାଇକିରି ଆସିବେ, ଇଏ ଗୋଟେ ସୁନ୍ଦର ପରମ୍ପରା ସେଟା। ତେବେ ସେଇ ହେଉଛନ୍ତି ମା ମରିଚିକା, ଯେବେ ବାହାରି ପଡ଼ନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା, ସିଏ ବାହୁଡ଼ା ସମୟ ହଉ, ହେରା ପଞ୍ଚମୀ ସମୟ ହଉ, 21 ଦିନ ଚନ୍ଦନ ସମୟ ହଉ, ଶ୍ରାବଣ ପୂର୍ଣ୍ଣିମା ହଉ, ଅବା ଯେଉଁ ସମୟରେ ବାଡ଼ି ନୃସିଂହ, କଣ୍ଡୁ ନୃସିଂହ ଆଦି ଆଗମନ କରନ୍ତି ସେ କାଳ ହଉ, ପ୍ରତି କାଳରେ ଅବା ଗହ୍ମା ପୂର୍ଣ୍ଣମୀରେ ସୁଦର୍ଶନ ବିଜୟୀ ହୁଅନ୍ତୁ, ପ୍ରତି ସମୟରେ ମା ମରିଚିକା ଓଡ଼ିଆଣୀ ମାଆଟିଏ ହେଇ ଶ୍ରଦ୍ଧାର ଅନ୍ନ ବ୍ୟଞ୍ଜନ ବାଢ଼ି ଦିଅନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମା ମରିଚିକାଙ୍କ ସହିତ ଜଗନ୍ନାଥଙ୍କର ଯେଉଁ ସମ୍ପର୍କ, ଶାକ୍ତ ପରମ୍ପରାରେ ଆପଣଙ୍କୁ କେମିତି ଭାବରେ ଉପସ୍ଥାପନ କରିବାକୁ ଚାହିଁବେ? ଜଗନ୍ନାଥ ସଂସ୍କୃତରେ ଆମେ ନାରାୟଣୀଙ୍କ କଥା ଯେତେବେଳେ କହିଲେ ଆମେ ଦୁର୍ଗା ମାଧବ ଉପାସନା କଥା କହିଲେ, ଆଉ ଗୋଟିଏ ଜଗନ୍ନାଥ ସଂସ୍କୃତରେ ଆଉ ଗୋଟିଏ ଉପାସନା ରହୁଛି ଲକ୍ଷ୍ମୀ ନୃସିଂହ ଉପାସନା। ଆଦି ନୃସିଂହ ପ୍ରଥମ ଭାବରେ ଯେତେବେଳେ ଜଗନ୍ନାଥ ମନ୍ଦିର ବିରାଜମାନ ହେବା ପୂର୍ବରୁ, ଜଗନ୍ନାଥଙ୍କର ମୂର୍ତ୍ତି ଗଢ଼ା ହେବା ପୂର୍ବରୁ ଆଦି ନୃସିଂହ ମନ୍ଦିର ସ୍ଥାପିତ ହେଲା, ଏବଂ ଲକ୍ଷ୍ମୀ ନୃସିଂହଙ୍କର ବି ସେଠି ଆସିଲା କିମ୍ବଦନ୍ତୀ ଆସିଲା ଯେ ଲକ୍ଷ୍ମୀ ନୃସିଂହ ପ୍ରଚଳନିତ ହେଲା, ପୂଜା ବିଧି ପ୍ରଚଳିତ ହେଲା। ଏ ମରିଚିକାଙ୍କୁ ଆମେ ଦେଖିଲେ ଆମେ ୟାଙ୍କୁ ଶ୍ରୀ ଦୁର୍ଗା ଭାବରେ ଦେଖିପାରିବା, ପରମ ବୈଷ୍ଣବୀ ଭାବରେ ଦେଖିପାରିବା, କାରଣ ମୁଁ ଯେତିକି ମୋର ଜ୍ଞାତ ଅଛି ସେ ସମ୍ପୂର୍ଣ୍ଣ ସାତ୍ୱିକ
ଦେବୀ ଭାବରେ ଗଣା ହୁଅନ୍ତି ଏବଂ ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି। ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି ଆଉ ସମ୍ପୂର୍ଣ୍ଣ ସାତ୍ୱିକ ପରମ୍ପରାରେ ପୂଜିତ ହୁଅନ୍ତି ବୋଲି ମୁଁ ଜାଣିଛି। ତାଙ୍କର ପାର୍ଶ୍ୱଦେବ ମାଆଙ୍କୁ ସାକ୍ଷାତ ଭୁବନେଶ୍ୱରୀ ଭାବରେ ମଧ୍ୟ ବର୍ଣ୍ଣନା କରନ୍ତି, ପୂଜକ ବର୍ଣ୍ଣନା କରୁଛନ୍ତି। ତେଣୁ ଏଠି ତାଙ୍କୁ ଲକ୍ଷ୍ମୀ ସହିତ ମଧ୍ୟ ଆମେ ତୁଳନା କରିପାରୁଛୁ। ଲକ୍ଷ୍ମୀ ନୃସିଂହ ଯଦି ଜଗନ୍ନାଥଙ୍କୁ ନୃସିଂହଙ୍କ ସହିତ ତୁଳନା କରେ, ଜଗନ୍ନାଥ ତ ସର୍ବବ୍ୟାପକ ସର୍ବରୂପ ତାଙ୍କର। ତାଙ୍କର କୌଣସି ଗୋଟାଏ ରୂପକୁ ଆମେ ଚିନ୍ତା କରିପାରିବାନି। ରାମ ରୂପକୁ ଚିନ୍ତା କରିପାରିବା, କୃଷ୍ଣ ରୂପକୁ ଚିନ୍ତା କରିପାରିବା, ନୃସିଂହ ରୂପକୁ ଚିନ୍ତା କରିପାରିବା। ତେଣୁ ଅଦ୍ଭୁତ ତାଙ୍କର ଇଏ। ତେଣୁ ଏଠି ଆମେ ଯଦି ଲକ୍ଷ୍ମୀ ନୃସିଂହ ଉପାସନା କଥାକୁ ଯିବା, ଦୁର୍ଗା ମାଧବ ଉପାସନା କଥା ଯେମିତି ଆସିଛି, ସେମିତି ଲକ୍ଷ୍ମୀ ନୃସିଂହ ଉପାସନାକୁ ଯିବା, ଇଏ ମଧ୍ୟ ଲକ୍ଷ୍ମୀ ଲକ୍ଷ୍ମୀ ସ୍ୱରୂପା। ଲକ୍ଷ୍ମୀ ସ୍ୱରୂପା ବୋଲି ସେ ସମସ୍ତଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଇଏ ତ ଭୋଜନ କ୍ଷେତ୍ର, ଜଗନ୍ନାଥଙ୍କ କ୍ଷେତ୍ର ହେଲା ଭୋଜନ କ୍ଷେତ୍ର। ଏଠି ସବୁ ଦେବତା ଭୋଜନ କରିବାକୁ ଚାହାନ୍ତି, ଆଉ ମାଆ ବସିଛନ୍ତି ଏଠି, ଯିଏ ବାହାରକୁ ବାହାରିଲା ଟିକେ ଖାଇଦେଇକରି ଯା। ଏବେ ଆମେ ଫେରିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଅନେକ ଦେବାଦେବୀଙ୍କର ମହାପ୍ରଭୁଙ୍କ ଜାତରେ ବିଭିନ୍ନ ଭୂମିକା ଥାଏ, ଠିକ୍ ସେମିତି ମା ମରିଚିକାଙ୍କର ନବକଳେବର ଲଗ୍ନ ହେଉ ଅବା ଅନ୍ୟାନ୍ୟ ପୂଜା ପର୍ବାଣି ହେଉ, କ'ଣ କ'ଣ ଭୂମିକା ରହିଛି ମହାପ୍ରଭୁଙ୍କ ସେବାରେ? ହଁ, ମହାପ୍ରଭୁଙ୍କ ସେବାରେ ମରିଚିକାଙ୍କର ସମ୍ପର୍କ ଆପଣ ଯଦି ଦେଖିବେ, ଯେତେବେଳେ ପ୍ରତ୍ୟେକ ବର୍ଷ ଯେତେବେଳେ ଷୋଡ଼ଶୋପଚାର ପୂଜା ହୁଏ, ଷୋଳ ଦିନ ପୂଜା ହୁଏ, ସେତେବେଳେ ମାଆଙ୍କ ପାଖରେ ଚଣ୍ଡୀ ହୁଏ ଏବଂ ଏ ଚଣ୍ଡୀ ଗଜପତି ମହାରାଜ ଷୋଳଶାସନର ବ୍ରାହ୍ମଣମାନଙ୍କ ଦ୍ୱାରା, ଯେଉଁମାନେ ଉପଯୁକ୍ତ ଭାବରେ ଚଣ୍ଡୀ ଜାଣିଛନ୍ତି, ତାଙ୍କ ଦ୍ୱାରା ଗୁଆ ଦେଇକରି ତାଙ୍କୁ ନିମନ୍ତ୍ରଣ ବରଣ କରିକିରି ତାଙ୍କୁ ସେଠି ଚଣ୍ଡୀ କରାନ୍ତି ମା ମରିଚିଙ୍କ ପାଖରେ। ଏବଂ ଇଏ ଗଲା ସବୁଦିନ ସବୁ ବର୍ଷର କଥା, କିନ୍ତୁ ବିଶେଷ ଭାବରେ ମହାପ୍ରଭୁଙ୍କ ଯେତେବେଳେ ନବକଳେବର ହୁଏ, ସେତେବେଳେ ନବକଳେବର ଯେତେବେଳେ ଯାଆନ୍ତି, ଅର୍ଥାତ୍ ଆପଣଙ୍କ ଯାତ୍ରା ପାଇଁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୁଏ, ସେତେବେଳେ ଏଇଠି ଚଣ୍ଡୀ ପ୍ରଥମେ ହୁଏ ଏବଂ ଏଇଠି ଚଣ୍ଡୀ ହେଇସାରିଲା ପରେ ଆପଣଙ୍କର ଦୈତା ସେବକ ମାନେ ବନଜାଗ ଯାତ୍ରାକୁ ଯାଆନ୍ତି, ବିଘ୍ନକୁ ସବୁ ଦୂର କରନ୍ତି, ମାଆଙ୍କ ପାଖରେ ଶରଣାଗତି ନିଅନ୍ତି। ଏବଂ ଆପଣ ଦେଖିବେ ଦୁଇ ମାଆ ଏଥିରେ ବିଶେଷ ଭାବରେ ପାଟି ଅଛନ୍ତି, ଜଣେ ହେଉଛନ୍ତି ଚର୍ଚିକା ଆଉ ଜଣେ ହେଉଛନ୍ତି କାକଟପୁର। ତେଣୁ ଦୁଇ ମାଆଙ୍କର ଶରଣାଗତି ନେଇ ମହାପ୍ରଭୁଙ୍କର ଅନୁସନ୍ଧାନ ଏମାନେ କରିଥାନ୍ତି। ଏବଂ ଏମିତି ବି କୁହାଯାଏ ଯେ ଆସିନ୍ନ ଶୁକ୍ଳ ଦ୍ୱିତୀୟା ଠୁ ଦଶମୀ ଯାଏ ମାଆଙ୍କ ପାଖରେ ଯେଉଁ ସ୍ୱତନ୍ତ୍ର ପୂଜା ହୁଏ, ଇଏ ପୂଜାରେ ପ୍ରତିଦିନ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସି ପହଞ୍ଚେ ଏବଂ ଯେଉଁ ଶାରଦୀୟ ଲଗ୍ନଟି ଆଉ ଟିକେ ରସମୟ ହେଇଯାଏ, ଆଉ ଟିକେ ଜଗନ୍ନାଥମୟ ପାଲଟିଯାଏ। ଆମେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଠାରୁ ତନ୍ତ୍ରାଚାରରେ ମା ମରିଚିକାଙ୍କର ଭୂମିକା କ'ଣ ନେଇଛି ଶ୍ରୀକ୍ଷେତ୍ରରେ? ଭୁବନେଶ୍ୱରୀ, ଏ ତ ଭୁବନେଶ୍ୱରୀ ମୁଁ କହିଛି, ବନଦୁର୍ଗା ମନ୍ତ୍ରରେ ପୂଜା ପାଆନ୍ତି। ତେଣୁ ଏଠି ତନ୍ତ୍ରାଚାରରେ ତନ୍ତ୍ର ସାଧନ ପାଇଁ ଚଣ୍ଡୀ ଯେମିତି ହେଉଛି, ନବକଳବର ଗଲାବେଳକୁ ଚଣ୍ଡୀ ହେଉଛି, ଚଣ୍ଡୀ ପାଠ ମଧ୍ୟ ଗୋଟେ ତନ୍ତ୍ର ସାଧନାର ଗୋଟେ ବିଧାନ ସିଏ। ତେଣୁ ତନ୍ତ୍ରାଚାରରେ ଦେବୀମାନଙ୍କର ସବୁବେଳେ ରହିଛି, କିନ୍ତୁ ମରିଚିକା ଦେବୀ ଯେତିକି ମୋ ଜ୍ଞାତ ସାରରେ ଅଛି, ମରିଚିକା ଦେବୀ ସାତ୍ୱିକ ଏବଂ ଭୁବନେଶ୍ୱରୀ ବନଦୁର୍ଗା ମନ୍ତ୍ରରେ ପୂଜିତ। ଏଠି ସେମିତି ବିଶେଷ ତନ୍ତ୍ର ବିଧାନ କିଛି କରାଯାଏ ନାହିଁ, ଚଣ୍ଡୀ ଟିକିଏ କରାଯାଏ ଏବଂ ବିଶେଷ ଭାବରେ ଯେଉଁ ତନ୍ତ୍ର ସାଧନରେ ଯେଉଁ ପ୍ରକାର ବିଧିବିଧାନ ସହିତ ବଳି ଅମୁକ ଦେଇକରି କରାଯାଏ, ସେସବୁ ବିଧିବିଧାନ ଏଠି କିଛି ହୁଏ ନାହିଁ ଯେତିକି ମୋ ଜ୍ଞାତରେ ଅଛି। ଆଉ କ'ଣ ଥିବ ଆମେ ଏତେ ଦୂର ପହଞ୍ଚି ପାରିନାହୁଁ, କିନ୍ତୁ ମୁଁ ଯେତିକି ଜ୍ଞାତ ସାରରେ ରଖିଛି ଏଠି ଏତେ ତନ୍ତ୍ରଚାରରେ କିଛି ହୁଏନି। ରାଜାଙ୍କର ପୂଜିତ, ତେଣୁ ରାଜାଙ୍କର ପ୍ରତିଷ୍ଠିତ, ରାଜାଙ୍କର ରକ୍ଷକ ବା ଜଗନ୍ନାଥଙ୍କର ରକ୍ଷକ ଏବଂ ରାଜ ପରିବାରର ରକ୍ଷକ ହିସାବରେ ୟାଙ୍କୁ ପୂଜା କରାଯାଏ। ଫେରିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଯେତେବେଳେ ଆମେ ଶ୍ରୀମନ୍ଦିରର ବା ଶଙ୍ଖକ୍ଷେତ୍ରର ଦେବାଦେବୀଙ୍କ କଥା ବୁଝୁ, ଅନେକ ଲୋକ ତାଙ୍କୁ ଅନେକ ଭାବରେ ଉପସ୍ଥାପିତ କରନ୍ତି, ପୁରୀର ଲୋକ କଥା ଅନେକ କଥା କହେ, ସେମିତି ଶ୍ରୀକ୍ଷେତ୍ରରେ ମା ମରିଚିକାଙ୍କୁ ନେଇ କିଛି ଲୋକ ବିଶ୍ୱାସ କି ଲୋକ କଥା ଅଛି କି? ଆପଣ ଯେଣୁ ଶ୍ରୀକ୍ଷେତ୍ର ମହନ୍ତ ମହାରାଜ, ଆପଣଙ୍କ ସାଧନା ପୀଠ ଏବଂ ଆପଣଙ୍କ ପାଇଁ ବାଣୀପୀଠ ଶ୍ରୀକ୍ଷେତ୍ର, ତେଣୁ ଆଶା କରିବୁ ଶ୍ରୀକ୍ଷେତ୍ରରେ କିଛି ଲୋକ କଥା ଅଛି କି ମା ମରିଚିକାଙ୍କୁ ନେଇ? ନାଇଁ, ମରିଚିକାଙ୍କ ଉପରେ ଲୋକ କଥା ଆପଣ ଦେଖିବେ, ମରିଚିକା ହେଉଛନ୍ତି ଶକ୍ତି ପ୍ରଦାନକାରୀ। ଆଜ୍ଞା, ଆପଣ ସେଇ କଥାଟା ଟିକେ ଜଷ୍ଟ ପୂର୍ବରୁ ଆପଣ ଶୁଣୁଥିଲେ ଯେ ମଲ୍ଲ ବିଦ୍ୟା ଯେତେବେଳେ କରିବେ ମା ମରିଚିକାଙ୍କ ପାଖରେ ହେଉଛି, କାହିଁ ହେଉଛି ନା ମରିଚିକା ହେଉଛନ୍ତି ଶକ୍ତି ପ୍ରଦାନକାରୀ, ମହାନ ଶକ୍ତି ହିସାବରେ ସେ ଗଣ୍ୟ ହେଉଛନ୍ତି। ଏବଂ ଆପଣ ଦେଖିବେ ଯେ ମରିଚିକାଙ୍କ ପାଖରେ ଏଇ ଯେଉଁ ମଲ୍ଲବିଦ୍ୟା ହେଉଛି, ସୁଆରମାନଙ୍କ ପାଖରେ ନିହାତି ବଳ ଦରକାର, କାରଣ ସେ ତ ହାଣ୍ଡି ଉପରେ ହାଣ୍ଡି ଉଠେଇବେ, ପୁଣି ନିଆଁରେ ଗାଧେଇବେ, ଏଇଟା ସମ୍ପୂର୍ଣ୍ଣ ଶକ୍ତିମାନ ଲୋକ ନହେଲେ ହୋଇପାରିବନି। ଆପଣ ଦେଖିବେ ଉପନିଷଦରେ ଗୋଟେ ସୁନ୍ଦର କଥା କୁହାହେଇଛି, ଭଗବାନଙ୍କୁ ପାଇବାକୁ ହେଲେ
ବଳହୀନ ଲୋକ ମଧ୍ୟ ଭଗବାନଙ୍କୁ ପାଇବ ନାହିଁ, ପାଇପାରିବ ନାହିଁ। ନାୟଙ୍ଗ ଆତ୍ମା ପ୍ରବଚନ ଲଭ୍ୟ, ନାୟଙ୍ଗ ଆତ୍ମା ବଳହୀନ ଲଭ୍ୟ, ବଳହୀନ ଲୋକ ମଧ୍ୟ ଭଗବାନଙ୍କୁ ପାଇବ ପାଇପାରିବ। ତେଣୁ ଏମାନେ ବଳବାନ ହେବା, ଯେମିତି ସ୍ୱାସ୍ଥ୍ୟବାନ ହେବା ଦରକାର, ଇଏ ସ୍ୱାସ୍ଥ୍ୟବାନ ହେଇକରି ମହାପ୍ରଭୁଙ୍କ ସେବା କରୁଛନ୍ତି। ଆଉ ମହାପ୍ରଭୁଙ୍କ ଯେତେବେଳେ ଦେଖିବେ ଆପଣ ଗୋଟେ ଗୋଟେ ତାର ମହାପ୍ରଭୁ ଯେତେବେଳେ ପହଣ୍ଡି ହୁଏ, ସେ ପହଣ୍ଡି ବେଳେ ପିଠୁଆ ମାନେ ପିଠି ଉପରେ ନଦିବା ପାଇଁ ସେତେବେଳେ ଏଇ ସୁଆରମାନଙ୍କୁ ହିଁ ସେମାନେ ସେବା କରିଥାନ୍ତି। ତେଣୁ ସେମାନେ କାହିଁକି ନା ସେମାନେ ବଳବାନ, ସେମାନେ ଯେହେତୁ ବଳବାନ ତାଙ୍କୁ ପିଠି ଉପରେ ରଖିକି ପ୍ରଭୁଙ୍କ ସେବାଟାକୁ ସେମାନେ କରିଥାନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟ, ଇଏ ମରିଚିକାଙ୍କର ଶକ୍ତି ପ୍ରଦାନରୁ ହିଁ ସମ୍ଭବ ହେଇଥାଏ ବୋଲି ପୁରୀରେ ଗୋଟେ ଜନଶ୍ରୁତି ଅଛି। ଏବଂ ମରିଚିକା ଆପଣ ବିଶେଷ ଭାବରେ ଜଗନ୍ନାଥ ପାଖକୁ ଯିଏ ଯାଆନ୍ତି ମରିଚିକାଙ୍କୁ ଟିକେ ପ୍ରଣାମ କରିକିରି ଯାଆନ୍ତି, କାରଣ ଏଇଠୁ ପୁରା ମହାପ୍ରଭୁଙ୍କୁ ଦର୍ଶନ ହେବ, ମାଆର ଆଶୀର୍ବାଦ ନେଇକିରି ପ୍ରଭୁଙ୍କ ପାଖକୁ ଯାଆନ୍ତି। ଆରେ ମରିଚିକାଙ୍କୁ ଟିକେ ଦର୍ଶନ କରିଦିଏ ଚାଲ, ତେଣୁ ବାଁପଟେ ଅଛନ୍ତି ସେଠିକୁ ପ୍ରଥମେ ଦର୍ଶନ କରନ୍ତି, ତାପରେ ମହାପ୍ରଭୁଙ୍କୁ ଯାଆନ୍ତି। ବାଟରେ ବାଟମଙ୍ଗଳା ମଙ୍ଗଳାକୁ ଦର୍ଶନ କରନ୍ତି ଏବଂ ତାପରେ ଆଉ କୌଣସି ଦେବାଦେବୀଙ୍କ ପାଖରେ ଅଟଙ୍କ ଦେଇ ନାହିଁ, ସିଧା ପଳାଇ ଆସନ୍ତି ମରିଚିକା ପାଖରେ ଦର୍ଶନ କରନ୍ତି। ମରିଚିକାଙ୍କୁ ଦର୍ଶନ କରିସାରିଲା ପରେ ମାତୃକୃପା ହିଁ କେବଳ ମାଆର ଦର୍ଶନ କରିସାରି ପ୍ରଭୁଙ୍କ ପାଖକୁ ଯାଆନ୍ତି। ଇଏ ପୁରୀର ପ୍ରାୟତଃ ପରମ୍ପରା। ମାଆ ବି ସବୁଦିନ ଯାଆନ୍ତି, ମାଆ ବି ସବୁଦିନ ଯାଆନ୍ତି, ତିନି ଭଉଣୀ ଯାଆନ୍ତି, କନକଦୁର୍ଗା ଯାଆନ୍ତି, ମରିଚିକା ଯାଆନ୍ତି ଏବଂ ଚର୍ଚିକା ଯାଆନ୍ତି। କିନ୍ତୁ ଚର୍ଚିକା କଥା ଆସିଲା ବେଳେ ମୁଁ କହିବି ଚର୍ଚିକାଙ୍କୁ କାହିଁକି ବନା ହେଇଛି। ଆଶା କରୁଛୁ ଆପଣମାନେ ଶ୍ରୀକ୍ଷେତ୍ର ଗଲାବେଳେ ମା ମରିଚିକାଙ୍କ ନିକଟକୁ ଯାଆନ୍ତୁ, ନିଜ ବଳହୀନ ଜୀବନକୁ ବଳମୟ କରନ୍ତୁ, ମା ଆପଣଙ୍କୁ ସମୃଦ୍ଧି ଦିଅନ୍ତୁ, ମା ଆପଣଙ୍କୁ ଶାନ୍ତି ଦିଅନ୍ତୁ, ମହାପ୍ରସାଦର ମହମହ ବାସ୍ନାରେ ଆପଣଙ୍କ ଜୀବନ ହଉ ଆନନ୍ଦିତ। ମନେ ରଖିବେ ଶଙ୍ଖକ୍ଷେତ୍ର ଗଲାବେଳେ ଶ୍ରୀମନ୍ଦିରରୁ ମାତ୍ର 300 ମିଟର ଦୂରରୁ ମରିଚିକୋଟ ଛକରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯିବା ରାସ୍ତାରେ ପଡ଼େ ମା ମରିଚିକାଙ୍କ ମନ୍ଦିର, ଅଷ୍ଟଭୁଜା ମାଆଙ୍କୁ ଦର୍ଶନ କରନ୍ତୁ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର, ଧନ୍ୟବାଦ ଜ୍ଞାପନ କରିବୁ ଅତିଥିବୃନ୍ଦଙ୍କୁ। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।